ଫ୍ରେଣ୍ଡସ୍ ମୁଁ ଜୋଶ୍ନା ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଜ୍ୟୋତି ଜୋଶ୍ନା ଏହି ଚ୍ୟାନେଲ୍ରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍ ବ୍ୟୁଟି ହେଲ୍ଥ ରିଲେଟେଡ୍ ୱାନ୍ର ଭିଡ଼ିଓ ଆଣିବି ତ ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯାହାଫଳରେ ଆମ ଭିଡ଼ିଓସ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ ଫ୍ରେଣ୍ଡସ୍ ମିଲ୍କ ଆମ ସମସ୍ତଙ୍କ ହେଲ୍ଥ ପାଇଁ ବହୁତ ହି ଲାଭଦାୟକ ତ ଫ୍ରେଣ୍ଡସ୍ ନିଜ ଡାଏଟ୍ରେ ମିଲ୍କକୁ ନିଶ୍ଚୟ ଆଡ୍ କରନ୍ତୁ ତା ସହିତ ମିଲ୍କ ଆମ ସ୍କିନ୍ ପାଇଁ ମଧ୍ୟ ସେତେଟା ହିଁ ଲାଭଦାୟକ ତ ଫ୍ରେଣ୍ଡସ୍ ଆଜି ମୁଁ ଆପଣଙ୍କ ପାଇଁ ମିଲ୍କ ସାହାଯ୍ୟରେ ଫେସିଆଲ୍ କରିବା ଭିଡ଼ିଓ ଆଣିଛି ଏହି ଫେସିଆଲ୍ଟି କରିବା ପରେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଏବଂ ସଫ୍ଟ ଦେଖାଯିବ ଏହି ଫେସିଆଲ୍କୁ ମୁଁ ତିନୋଟି ଷ୍ଟେପ୍ରେ ଡିଭାଇଡ୍ କରିଛି ତ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ତ ଫ୍ରେଣ୍ଡସ୍ ଏବେ ଚାଲନ୍ତୁ ଦେଖିନେବା ମୁଁ କିପରି ଏହି ରେମେଡ଼ି ବନେଇବି ଏବଂ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍ ଆଜି ଆମେ କରୁଛେ ମିଲ୍କ ଫେସିଆଲ୍ ମୁଁ ପ୍ରଥମେ କ୍ଲିନିଂ କରିବି ତା ସହିତ ସ୍କ୍ରବିଂ ମଧ୍ୟ କରିବି ମୁଁ ଏଠି 2 ଚାମଚ ମିଲ୍କ ନେଇଛି ଆଉ ଏଥିରେ ପ୍ରାୟ 1 ଚାମଚ ଟମାଟୋ ଜୁସ୍ ଆଡ଼୍ କରିବା ଏବେ ଏଇଠି ସ୍କ୍ରବିଂ ପାଇଁ ମୁଁ ଏଠି 1-2 ଚାମଚ ଚାଉଳ ଗୁଣ୍ଡ ଯଦି ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ତ ଚାଉଳ ଗୁଣ୍ଡ ବହୁତ ଭଲ ହେବ ଆପଣଙ୍କ ପାଇଁ ଏବେ ଚାଲନ୍ତୁ ଦେଖିବା ମୁଁ କିପରି ଫେସ୍ରେ ଆପ୍ଲାଏ କରୁଛି ପ୍ରଥମେ ମୁଁ ଏଇଠି ଓଦା ଟାୱେଲ୍ ସାହାଯ୍ୟରେ ଫେସ୍କୁ ପୋଛି ନେବି ତାପରେ ଏହି ସ୍କ୍ରବ୍ ପ୍ଲସ୍ କ୍ଲିନ୍ଜର୍କୁ ଫେସ୍ରେ ଆପ୍ଲାଏ କରିନେବି ଭଲ ଭାବରେ ଆପ୍ଲାଏ କରି ହାଲକା ହାତରେ 5 ମିନିଟ୍ ସ୍କ୍ରବ୍ କରିବା ଫ୍ରେଣ୍ଡସ୍ ଏହି ମିଶ୍ରଣରେ ଆମେ ଆଡ଼୍ କରିଛେ ମିଲ୍କ ମିଲ୍କରେ ଲାକ୍ଟିକ୍ ଆସିଡ଼୍ ପ୍ରଚୁର ମାତ୍ରାରେ ଥାଏ ଯାହା ଆମ ସ୍କିନ୍ରୁ ଡର୍ଟକୁ ବାହାର କରିଥାଏ ଆଉ ଆମ ପୋର୍ସକୁ ମଧ୍ୟ କ୍ଲିନ୍ କରିଥାଏ ମିଲ୍କ ଆମ ସ୍କିନ୍ରୁ ଟ୍ୟାନିଂକୁ ବି ଦୂର କରିଥାଏ ଏବଂ ଯଦି ଆପଣଙ୍କ ଫେସ୍ରେ ଆକ୍ନେ ଅଛି ତ ସେସବୁ ବି ଦୂର କରିଥାଏ ତା ସହିତ ମିଲ୍କ ଆମ ସ୍କିନ୍ ମଶ୍ଚରାଇଜ୍ ମଧ୍ୟ କରିଥାଏ ଫ୍ରେଣ୍ଡସ୍ ଆମେ ଏଠି ଟମାଟୋ ଜୁସ୍ ଆଡ଼୍ କରିଛେ ଟମାଟୋରେ ଭିଟାମିନ୍ ସି ପାଇଯାଇଥାଏ ଯାହା ଆମ ସ୍କିନ୍ କଲର୍କୁ ବ୍ରାଇଟ୍ ବନେଇବାରେ ହେଲ୍ପ କରେ ଦେଖନ୍ତୁ ମୁଁ ଏଠି ଭଲ ଭାବରେ ମସାଜ କରିନେଇଛି ଏବେ ମୁଁ ଥଣ୍ଡା ପାଣିରେ ଧୋଇନେବି ତାପରେ ଟାୱେଲ୍ ସାହାଯ୍ୟରେ ଫେସ୍କୁ ପୋଛି ନେବି ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ଷ୍ଟେପ୍ ତ ସେକେଣ୍ଡ ଷ୍ଟେପ୍ରେ ମୁଁ ବନାଉଛି ମସାଜିଂ କ୍ରିମ୍ ସେଥିପାଇଁ ଆମକୁ ଦରକାର 2 ଚାମଚ ଦହି ସେକେଣ୍ଡରେ 1 ଚାମଚ ବେସନ ଫ୍ରେଣ୍ଡସ୍ ବେସନ ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍ ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଏଲ୍ ଥାଏ ତ ଏହି ଅଏଲ୍କୁ ଦୂର କରିଥାଏ ଥାର୍ଡ଼ରେ 1/2 ଚାମଚ ମହୁ ମାନେ ହନି ଆଡ଼୍ କରିବା ମହୁ ପକାଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଏବେ ଚାଲନ୍ତୁ ଦେଖିବା କିପରି ମସାଜ କରିବା ଏହି ପ୍ୟାକ୍କୁ ନିଜ ଫେସ୍ରେ ଭଲ ଭାବରେ ଆପ୍ଲାଏ କରି ମସାଜ କରିବା ଫ୍ରେଣ୍ଡସ୍ ଏବେ ଚାଲନ୍ତୁ ଜାଣିବା ମସାଜ କରିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଫେସ୍ରେ ମସାଜ କରିଲେ ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ ଯାହା ଆମ ଫେସ୍ରେ ଗ୍ଲୋ ଆଣିବାରେ ବହୁତ ହେଲ୍ପ କରେ ତା ସହିତ ଆମ ଫେସ୍ରେ ଯେଉଁ ସେଲ୍ସ ଥାଏ ସେସବୁକୁ ରିଲାକ୍ସ ଫିଲ୍ କରାଇଥାଏ ଯଦି ଆପଣଙ୍କ ଫେସ୍ରେ ପଫିନେସ୍ ଥାଏ ତ ପଫିନେସ୍କୁ ବି ଦୂର କରିଥାଏ ଏବଂ ଫ୍ରେଣ୍ଡସ୍ ମସାଜ କରିବା ଫଳରେ ଆପଣଙ୍କ ଫେସ୍ରେ ଅବଜର୍ଭ କରିବାର ପାୱାର ବଢ଼ିଯାଇଥାଏ ଯେଉଁପରି ମସାଜ କରିବା ପରେ ଆପଣଙ୍କ ଫେସ୍ରେ କୌଣସି ଜିନିଷ ଆପ୍ଲାଏ କରିଲେ ତାହା ବହୁତ ଭଲ ଭାବରେ ଅବଜର୍ଭ ହୋଇପାରିବ ସେଥିପାଇଁ ଫ୍ରେଣ୍ଡସ୍ ଆମେମାନେ ପ୍ୟାକ୍ ଲାଷ୍ଟରେ ଆପ୍ଲାଏ କରିଥାଉ ପ୍ୟାକ୍ ଲଗାଇବା ପୂର୍ବରୁ ମସାଜ କରିଥାଉ ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି ମସାଜ କମ୍ପ୍ଲିଟ୍ ହୋଇଯାଇଛି ମୁଁ ଏବେ ଫେସ୍କୁ ନର୍ମାଲ୍ ପାଣିରେ ଧୋଇନେବି ଏବେ ଆମେ ଥାର୍ଡ଼ ଷ୍ଟେପ୍ ବନେଇବା ଥାର୍ଡ଼ ଷ୍ଟେପ୍ରେ ପ୍ୟାକ୍ ବନେଇବା ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର 2 ଚାମଚ କ୍ଷୀର ମୁଁ ଏଥିରେ 2 ପ୍ୟାକେଟ୍ କଫି ପାଉଡ଼ର ଆଡ଼୍ କରୁଛି ଏହାପରେ ଆମେ ପ୍ୟାକ୍ ବନେଇବା ପାଇଁ ଅଳ୍ପ ଟିକେ ମଇଦା ଆଡ଼୍ କରିନେବି ଏବେ ଏହା ଭଲ ଭାବରେ ମିକ୍ସ କରିନିଅନ୍ତୁ ଏବେ ଆମର ପ୍ୟାକ୍ ପୁରାପୁରି ରେଡ଼ି ହୋଇଯାଇଛି ଆପ୍ଲାଏ କରିବା ପାଇଁ ଫ୍ରେଣ୍ଡସ୍ ଏହି ପ୍ୟାକ୍ରେ ମୁଁ ଯେତିକି ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିଛି
ସବୁ ହିଁ ଆମ ଫେସ୍ ପାଇଁ ବହୁତ ଲାଭଦାୟକ। ମୁଁ ଏଠି କଫି ଆଡ୍ କରିଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ ଝୁଲି ଯାଇଛି ଏବଂ ରିଙ୍କଲ୍ସ ଆସିବାକୁ ଲାଗିଲାଣି, ତ ଆପଣଙ୍କ ଫେସ୍କୁ ଟାଇଟ୍ ବନେଇବା ପାଇଁ କଫି ବହୁତ ହି ଭଲ କାମ କରିଥାଏ। ତା ସହିତ ଫେସ୍ରେ ଇନ୍ଷ୍ଟାଣ୍ଟ ଗ୍ଲୋ ମଧ୍ୟ ଦେଇଥାଏ। ଫ୍ରେଣ୍ଡସ୍, ଆମେ ଏଠି ଯେଉଁ ମଇଦା ଆଡ୍ କରିଛେ, ମଇଦା ଆମ ସ୍କିନ୍କୁ ସ୍ମୁଥ୍ ବନେଇଥାଏ। ତା ସହିତ ଆପଣଙ୍କ ଫେସ୍ରେ ଯଦି ଲାର୍ଜ ପୋର୍ସ ପ୍ରୋବ୍ଲେମ୍ ଅଛି, ତ ମଇଦା ବହୁତ ହେଲ୍ପ କରିବ ଆପଣଙ୍କ ଲାର୍ଜ ପୋର୍ସକୁ ଶ୍ରିଙ୍କ କରିବାରେ। ଏବେ ଆମେ ଏହି ପ୍ୟାକ୍ରେ ମିଲ୍କ ଆଡ୍ କରିଛେ, ଯାହା ଆମ ସ୍କିନ୍ରେ ଫ୍ରେଶନେସ୍ ଆଣିବାରେ ହେଲ୍ପ କରେ, ଆଉ ସ୍କିନ୍ ଲାଇଟ୍ କରିବାରେ ମଧ୍ୟ ବହୁତ ଲାଭଦାୟକ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଫ୍ରେଣ୍ଡସ୍ ଆମେ ଏହି ପ୍ୟାକ୍ଟିକୁ ଗୋଟିଏ ମୋଟା ଲେୟର୍ ନିଜ ଫେସ୍ରେ ଆପ୍ଲାଏ କରିବାର ଅଛି। ଏବେ ଯେବେ ପର୍ଯ୍ୟନ୍ତ ପୁରା ଡ୍ରାଏ ହୋଇନି ସେବେ ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ଏହି ପ୍ୟାକ୍କୁ ଶୁଖିବା ପାଇଁ ୱେଟ୍ କରନ୍ତୁ। ଏବେ ଭଲ ଭାବରେ ଡ୍ରାଏ ହୋଇଯାଇଛି। ମୁଁ ଏବେ ଥଣ୍ଡା ପାଣିରେ ଫେସ୍କୁ ଧୋଇନେବି। ତ ଏଇଠି ଆପଣମାନେ ଦେଖିଲେ, ମୁଁ ଏଇଠି ତିନୋଟି ଷ୍ଟେପ୍ରେ ମିଲ୍କ ଫେସିଆଲ୍ ଦେଖିଲି। ବହୁତ ହି ଭଲ ଫେସିଆଲ୍ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏହି ଫେସିଆଲ୍କୁ ଆପଣମାନେ ରାତିରେ ହିଁ ବ୍ୟବହାର କରିବେ। ରାତିରେ ବ୍ୟବହାର କରିଲେ ଆପଣଙ୍କ ସ୍କିନ୍ରେ ଆହୁରି ଭଲ ରିଜଲ୍ଟସ୍ ଦେଖେଇବ। ଆଇ ହୋପ୍ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।